ରଜତ ପହଞ୍ଚିଗଲାନି। ହଉ ବେ ତୋ ଖବର କହ, ରଜତ ଆସୁଛି ହବ ଆଉ, ଆଗରୁ ପ୍ଲାନିଂ କରିକି ଯିବା କି କିଛି ନାହିଁ। ଏ ବର୍ଷ ରଜ ହବ କି ନାହିଁ କି ଜାଣି, ଏଇ କ'ଣ ଡରୁଛୁ? ରଜ ପହଞ୍ଚିଗଲାଣି, ରଜ ପାଇଁ ସବୁ କ'ଣ ପ୍ରିପାରେସନ କରୁଛୁ ନା କିଛି କରୁନୁ ବେ? ଖମ୍ବା ତୁର୍କେ ଏସବୁ କ'ଣ ବେ? ହେଲା ଗଡ଼ି ଯିବା ଆଉ, ତୁ ଯୋଉ ସୁରଟରୁ ଆଣିଛୁ ସେଇଟା କୁଆଡ଼େ ଯିବ? ତୁ ବୁଝିପାରିବୁନି, ନାଲି ବେ ନାଲି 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 ବୁଝି ଶୁଣା, ସେଇଟା ତୁ ବୁଝିପାରୁନୁ ନା ବେ। ଚୁର୍କେ ବି ଚୁର୍କେ ଆମ ଦେଶୀ ଭାଷାରେ ଯୋଉଟା କୁହାଯାଏ, ଚୁର୍କେ ଏଇ ଯୋଉ ଫୁଲରେ ମାରିଦେବୁ ସେଇଟା ଧରିକି ଖାଲି କେଞ୍ଚ ହେଲା, ଆଉ କିଛି କାମ ଧନ୍ଦା ତୁମର ନାହିଁ।